ମାନବ ଜାତି ହଉଛନ୍ତି ସାଧାରଣ ପାଦର ଧୂଳି। କାହିଁକି ନା ମୁଁ ହଜାର ମହିଷାସୁର କିନ୍ତୁ କିନ୍ତୁ ଚତୁରାନନ ବ୍ରହ୍ମ କଳ୍ପନା କରିଛନ୍ତି ମୋ ସହିତ ଆଉ କହିଛନ୍ତି ମୋର ରଥ ହେବ ଗୋଟିଏ ନାରୀ ହାତରୁ। କଣ ହେଲା ଏ ତ୍ରିପୁର ବିଜୟୀ ମହିଷାସୁରର ରଥ ହେବ ପୁଣି ଗୋଟିଏ ନାରୀ ହାତରୁ। ଅସମ୍ଭବ। ସେ ନାରୀ ଯେ ହଉନା କାହିଁକି ଆସୁ ଏ ଯୁଦ୍ଧ କ୍ଷେତ୍ରକୁ ମୁକୁଳିତ କେଶକୁ ମୋ କରେ ଧରି ଖସାଇ ଅନ୍ତପୁରକୁ ଆଉ ସେଠି ତା ସହିତ ରଚିବି ପ୍ରୀତି। କାହିଁକି ଆମ ମହିଷାସୁର ଉତ୍ପନ୍ନ ହେବା ପାଇଁ ଲାଗିଲେ ଧରପୃଷ୍ଠରେ।